ରବିଙ୍କ ଘର ଭଙ୍ଗାର ସତ ଜଣାପଡ଼ିଗଲା। ହଠାତ୍ କାହିଁକି ଘର ଭଙ୍ଗାଗଲା ତାହା ସାମ୍ନାକୁ ଆସିଛି। ଏହି ନିୟମ ପାଇଁ ବବି ତାଙ୍କ ଘରକୁ ଭାଙ୍ଗୁଛନ୍ତି। ସବୁ ସତ ସାମ୍ନାକୁ ଆସିଲା। ବିଳାସପୂର୍ଣ୍ଣ ଘର ଭଙ୍ଗା ଯିବାର କାରଣ ଜଣାପଡ଼ିଗଲା। ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କାହିଁକି ଭଙ୍ଗା ହେଉଛି ଘର। ହଁ ଆଜ୍ଞା, ଭଙ୍ଗା ଚାଲିଛି ବବିଦାସଙ୍କ ସରକାରୀ ବାସଭବନ ହ୍ୱାଇଟ୍ ହାଉସ୍। ବବି ନିଜ ସରକାରୀ ଘରକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାତରୁ ଶାସନ ଭାର ଚାଲିଗଲା ପରେ ଏବେ ଘର ଭଙ୍ଗା କାର୍ଯ୍ୟ ଚାଲିଛି। ବିଳାସପୂର୍ଣ୍ଣ ଘରକୁ ମାଟିରେ ମିଶାଇ ଦିଆଯାଇଛି। ହେଲେ ଏବେ ଉଠିଛି ପ୍ରଶ୍ନ, କ'ଣ ପାଇଁ ଭଙ୍ଗା ଚାଲିଛି ଏହି ଘର? କାହିଁକି ବବି ନିଜ ଘରକୁ ଭାଙ୍ଗି ଦେଉଛନ୍ତି? ଏହି ଘର ଭାଙ୍ଗିବା ପଛର କାରଣ କ'ଣ? ତେବେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସତ ସାମ୍ନାକୁ ଆସିଛି। GAPG ଡିପାର୍ଟମେଣ୍ଟ, ଯାହାର କାର୍ଯ୍ୟ ହେଉଛି କ୍ୱାର୍ଟର ମ୍ୟାନେଜମେଣ୍ଟ ସିଷ୍ଟମ, କାହାକୁ କେଉଁ କ୍ୱାର୍ଟର ମିଳିବ, କେଉଁ କ୍ୱାର୍ଟରରେ କେତେ ନବୀକରଣ କରାଯିବ, କେତେ ଟଙ୍କା ଏଥିପାଇଁ ସେହି କ୍ୱାର୍ଟରଧାରୀଙ୍କୁ ମିଳିବ, ଏହିସବୁ ଉପରେ କାର୍ଯ୍ୟ କରେ GAPG ଡିପାର୍ଟମେଣ୍ଟ। ଆଉ GAPG ଡିପାର୍ଟମେଣ୍ଟର ନିୟମ ମୁତାବିକ ଯଦି କେହି ଦିଆଯାଇଥିବା ସରକାରୀ କ୍ୱାର୍ଟରକୁ ନବୀକରଣ କରିବାକୁ ଚାହୁଁଛନ୍ତି ତାହେଲେ ସେମାନଙ୍କୁ 9 ଲକ୍ଷ ଟଙ୍କା ଦିଆଯାଇଥାଏ। ହେଲେ ଯେତେବେଳେ ସରକାରୀ କ୍ୱାର୍ଟର ଛାଡ଼ିବାକୁ ପଡ଼ିଥାଏ ସେତେବେଳେ ପୁରା ସରକାରୀ କ୍ୱାର୍ଟରକୁ ପୂର୍ବ ଭଳି ଦେବାକୁ ପଡ଼ିଥାଏ। ଏହାର ମାନେ ହେଉଛି ଯେଉଁ ନବୀକରଣ କରାଯାଇଥିବ ସେଗୁଡ଼ିକୁ ହଟାଇବାକୁ ରହିଛି ନିୟମ, ଯେଉଁଥିପାଇଁ ବବି ଦାସ ତାଙ୍କ ଘରକୁ ଯେଉଁ ନବୀକରଣ କରିଥିଲେ ତାକୁ ଏବେ ପୂର୍ବ ଭଳି କରୁଛନ୍ତି। ଯେମିତି ସରକାରଙ୍କ ଠାରୁ ନେଇଥିଲେ ସେମିତି ଦେବେ ବୋଲି କହିଛନ୍ତି। ଆଉ ସେଥିପାଇଁ ବବିଙ୍କ ଘରେ ଚାଲିଛି ଭଙ୍ଗାଭଙ୍ଗୀ କାର୍ଯ୍ୟ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବବି ଦାସ। ସେ କହିଛନ୍ତି କି ଆହୁରି 15 ଦିନ ପର୍ଯ୍ୟନ୍ତ ଏହି ସରକାରୀ ବାସଭବନ ତାଙ୍କ ପଜେସନରେ ରହିବ। ମୋର ଏଇଟା ବର୍ତ୍ତମାନ ପଜେସନ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ, ସେହି ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ଯଦି ଦେଖିବା ଏହି ସରକାରୀ କ୍ୱାର୍ଟରକୁ ପୁରା ବିଳାସପୂର୍ଣ୍ଣ ଭାବରେ ତିଆରି କରାଯାଇଛି। 18,000 ସ୍କୋୟାର ଫୁଟରେ ନିର୍ମାଣ ହୋଇଛି ଏହି ଘର। ଏମିତି ଘର ପାଇଁ GAPG ଡିପାର୍ଟମେଣ୍ଟ କେମିତି ଅନୁମତି ଦେଲା, ଏତେ ଟଙ୍କା ଆସିଲା କେଉଁଠୁ? ଏହିସବୁ ଟଙ୍କା ବବିଙ୍କର ନା ସରକାରଙ୍କର, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସରକାରୀ ଘରକୁ ଏମିତି ଅଣ୍ଡରଗ୍ରାଉଣ୍ଡ କରିବା ପଛର କାରଣ କ'ଣ ଥିଲା? ଯଦି ରିନୋଭେଟ୍ କରିବାର ଥିଲା ତେବେ ମାଟି ଉପରେ ବି ହୋଇପାରିଥାନ୍ତା, ହେଲେ କ'ଣ ପାଇଁ ମାଟି ତଳେ ହେଲା ତାକୁ ନେଇ ବି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।